ଜୟ ଜଗନ୍ନାଥ ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ସାରା ଓଡ଼ିଶାବାସୀମାନଙ୍କୁ ଜୟ ଜଗନ୍ନାଥ। ଭାଇ, ମୁଁ ଜଣେ ଗରିବ ଡ୍ରାଇଭରଟେ। ଭାଇ, ଗୋଟେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ମୁଁ କହିବା କଥା, କାଲି ଗୋଟେ ଭିଡ଼ିଓ ଦେଖିଥିଲି ଆଜ୍ଞା, କହୁଥିଲେ ସେ ଯେଉଁ ଆମର ବଡ଼ବିଲ ଆଡ଼େ ଜଣେ ଡ୍ରାଇଭର ଭାଇଙ୍କୁ ଧରିଥିଲେ, କହିଲେ ମଦ ପିଇ ଗାଡ଼ି ଚଲାଉଛନ୍ତି। ଠିକ୍ ଅଛି ଭାଇ, ଆପଣଙ୍କ କଥାକୁ ମୁଁ ମାନୁଛି। ସମସ୍ତ ଡ୍ରାଇଭର ଭାଇମାନେ ଠିକ୍ ନାହାନ୍ତି, ସମସ୍ତେ ଭଲ। ଆଗ ଅପେକ୍ଷା ଆପଣ ନିଶ୍ଚିନ୍ତ ଚିନ୍ତା କରନ୍ତୁ, ଆଗେ ଯେଉଁଭଳି ଆମ ଡ୍ରାଇଭର ଭାଇମାନେ ମଦ ପିଇକି କଣ୍ଟିନ୍ୟୁ ଚଲାଉଥିଲେ, ଏବେ ଆଉ ସେଭଳି ମଦ ପିଇବା, ଗାଡ଼ି ଚଲେଇବା ଦେଖୁଛନ୍ତି କି ନାହିଁ? କାରଣ ଆସ୍ତେ ଆସ୍ତେ ସବୁ ସୁଧୁରି ଗଲେଣି। ଏ ଯେଉଁ ଆଇନ କାନୁନ ଲାଗୁ ହେଉଛି, ତା ପାଇଁ ବି ପରିବର୍ତ୍ତନ ହେଲେଣି। ସଂଘ ହେବା ଦ୍ୱାରା ବହୁତ ବି ଚେଞ୍ଜ ହେଇଛନ୍ତି। ତେଣୁକରି ଭାଇମାନେ, ମୁଁ ଆଉ ଗୋଟେ କଥା କହୁଛି, ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ମୁହୂର୍ତ୍ତରେ ଏ ଆକ୍ସିଡେଣ୍ଟ ହେଇଗଲା, ସେ ମଦ ପିଇକି ଆକ୍ସିଡେଣ୍ଟ ହେଲା, ସେ ଟୁ ହ୍ୱିଲର ବାଡ଼େଇଦେଲା, ମଦ ପିଇକି ଟୁ ହ୍ୱିଲରଟା ବାଡ଼େଇଦେଲା। ଭାଇମାନେ, ଗୋଟେ କଥା ମୋତେ କମେଣ୍ଟରେ କୁହନ୍ତୁ, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ସେ ମଦ ଦୋକାନଟାକୁ ବନ୍ଦ କରିଦେଉନାହାନ୍ତି କାହିଁକି? ମଦ କମ୍ପାନୀ ବନ୍ଦ କ'ଣ ପାଇଁ କରାଯାଉନି? କାରଣ ସେଥିରୁ ଆର୍ଥିକ ସମ୍ବଳ ବହୁତ ମିଳୁଛି, ତାଙ୍କ ପାଣ୍ଠିକି ବହୁତ ପଇସା ଯାଉଛି ଆଜ୍ଞା। ସେମାନେ ବହୁତ ପଇସା ପାଉଛନ୍ତି, ଟିକସ ହିସାବରେ ବହୁତ ପଇସା ପାଉଛନ୍ତି। अपना काम बनता, भाड़ में जाए जनता। ସେ ଏଇଭଳି କାମ ଇଏ କରିକି ପଇସା କମାଉଛନ୍ତି ଆଜ୍ଞା। ନିଜ ପକେଟରେ ତ ଆଜ୍ଞା ପଇସା ପଶୁଛି। ଜନତା ମରିଗଲେ ତାଙ୍କର କ'ଣ ହେଇଯାଉଛି? କେତେ ଘର ଦ୍ୱାର ଉଜୁଡ଼ି ଯାଉଛି ଆଜ୍ଞା ଏଇ ମଦ ପିଇବା ପାଇଁ। ଦୟାକରି ସେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରି କହୁଛି, ମଦ କମ୍ପାନୀ ହିଁ ବନ୍ଦ କରନ୍ତୁ। ବୋଧେ ଛୋଟରୁ ବଡ଼ ଯାଏ ବହୁତ ଲୋକ ବହୁତ ଭଲରେ ରହିବେ, ପ୍ରତ୍ୟେକ ପରିବାର ବହୁତ ଖୁସିରେ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତ ଭାଇମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।